ନମସ୍କାର। ଅଶାକଠି କଥାର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅଶାକଠି ବା କଠିଶାଳର ଏକ ତାତ୍ପର୍ଯ୍ୟ ବୈଶିଷ୍ଟ୍ୟ ହେଲା ଚିତ୍ର ଅଙ୍କନ ବା କଠି ଅଙ୍କନ। କଠିଶାଳ ଆରମ୍ଭ ଦିନ ଚିତ୍ରକରଙ୍କୁ ନୂଆ ବସ୍ତ୍ର ପିନ୍ଧାଇ, ବାଦ୍ୟ ବାଜା କରି ଗ୍ରାମବାସୀମାନେ ପାଛୋଟି ଆଣନ୍ତି। ଏକ କାନ୍ଥରେ, କଠଗର ହେଉ କିମ୍ବା କୌଣସି କାନ୍ଥରେ ସେମାନେ ଚୂନ ଲେପନ କରି ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିଥାନ୍ତି। କଥା କହିବା ଦ୍ୱାରା କୌଣସି ଲୋକ କିଛି କଥା ଯଦି ବୁଝିପାରେନି, କିନ୍ତୁ ଚିତ୍ର ଅଙ୍କନ ଦ୍ୱାରା ସେ ସହଜରେ ସେଇ କଥାକୁ ବୁଝିପାରିଥାଏ। ଏମିତି ବିଭିନ୍ନ ଚିତ୍ର ଏଇ କଠିଶାଳରେ, ଅଶାକଠିରେ ଅଙ୍କନ କରାଯାଏ। ଯେମିତି ବାଘ, ଭାଲୁ, ମୃଗ ଶିକାର, ଉଇ, ଉଡ଼ିଶ, ପିମ୍ପୁଡ଼ି, ମଶା, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଚିତ୍ର ମଧ୍ୟ କାନ୍ଥରେ ଅଙ୍କନ କରନ୍ତି। କଥା କହିବାକୁ ହେବ ଯେ ପ୍ରତି ଜୀବଙ୍କ ମଧ୍ୟରେ ଭଗବାନଙ୍କର ସତ୍ତା ରହିଅଛି। ତେଣୁ ଅଶାକଠିରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ଏଥିରେ 33 କୋଟି ଦେବତାଙ୍କୁ ଚିତ୍ର ଅଙ୍କନ କରାଯାଇଥାଏ। ଚିତ୍ର ମଧ୍ୟରେ ଧୋବା ଧୋବୁଣୀ, ଗଉଡ଼ ଗଉଡ଼ୁଣୀ, ଏମିତି ବିଭିନ୍ନ ଜାତିର ଚିତ୍ରକୁ ମଧ୍ୟ ଏମାନେ ଅଙ୍କନ କରିଥାନ୍ତି। ଏଠି କହିବାକୁ ହବ ଯେ ନର ମଧ୍ୟ ନାରାୟଣ ବିଦ୍ୟମାନ। ତେଣୁ ବିଭିନ୍ନ ଜାତିକି ମଧ୍ୟ, ବିଭିନ୍ନ ଜାତି ଏବଂ ଲୋକଙ୍କର ବିଭିନ୍ନ ଚିତ୍ରକୁ ଏଠାରେ ସ୍ଥାନିତ କରାଯାଇଥାଏ। ଯେମିତି କଳା ଘୋଡ଼ା, ନାଲି ଘୋଡ଼ା ଏବଂ ବିଭିନ୍ନ ଦେବାଦେବୀ, 33 କୋଟି ଦେବତାକୁ ଏଠି ପୂଜା କରାଯାଏ। କିନ୍ତୁ ଏହା ସହିତ ମଝିରେ ମୁଖ୍ୟ ଦ୍ୱାରରେ ସେମାନେ ମଙ୍ଗଳାଙ୍କର ଚିତ୍ରକୁ ଅଙ୍କନ କରିଥାନ୍ତି। ମଙ୍ଗଳାଙ୍କୁ ଏଠାରେ ପୂଜା କରାଯାଏ। ବ୍ରହ୍ମା ଏକ ପଞ୍ଚମୁଖ ଥିବା କୁମ୍ଭ ମଙ୍ଗଳାଙ୍କୁ ଦେଇଥିଲେ। ତେଣୁ ଅଶାକଠିରେ ପଞ୍ଚମୁଖ ଥିବା କୁମ୍ଭ ମାଟିରେ ତିଆରି ହେଉ କିମ୍ବା ପିତ୍ତଳରେ ତିଆରି ହେଉ, ଚିତ୍ର ବିଚିତ୍ର କରି ଏଇ ଅଶାକଠିରେ ପୂଜା କରିଥାନ୍ତି। ଯେମିତି ଫୁଲ ସୁନ୍ଦରୀ, ଗେଲା ସୁନ୍ଦରୀ, ନେଲା ସୁନ୍ଦରୀ, ସୁଲଭ ସୁନ୍ଦରୀ, ବାଙ୍କଶ୍ରୀ, ବାଟପନ୍ଥାଇ ନାମ୍ନୀ ସାତ ଭଉଣୀ, ଉଲିବାଙ୍କି, ମୁଲିବାଙ୍କି, ବାଇଚଣ୍ଡୀ, ରାମଚଣ୍ଡୀ, ପିତେଇଶୁଣୀ ନାମ୍ନୀ ପାଞ୍ଚ ଭଉଣୀ। ଯେମିତି ଠାକୁରାଣୀ ତାରତାଣୀ, ଖମ୍ବେଶ୍ୱରୀ, ଗଙ୍ଗା, ଯମୁନା, ମା କାଳୁଆ, ଭୈରବୀ, କୁରେଇଶୁଣୀ, ବହୁ ଦେବୀଙ୍କ ଚିତ୍ର ଅଙ୍କନ କରିଥାନ୍ତି। ପୂଜା ଆରମ୍ଭ ଦିନ ସବୁ ଚିତ୍ରକୁ ଜୀବଦାନ ପୂର୍ବକ ସେମାନେ ଜୀବଦାନ ଦେଇଥାନ୍ତି ଏବଂ ଶେଷ ଦିନ ଗଳା କାଟି ସେମାନେ ପୁଣି ବିସର୍ଜନ ପୂର୍ବକ ବିଦାୟ ଦେଇଥାନ୍ତି। ସେ ଯାହା ହେଉ, ଏମିତି ଏକ ଲୋକ ସଂସ୍କୃତି, ଲୋକକଳାକୁ, ଲୋକଚିତ୍ରକୁ ଉତ୍କଳ ମାତାର ଗଳାରେ ଅସା ମାଧ୍ୟମରେ ପୁଷ୍ପାର ହାର ଭଳି ଲମ୍ବାଇ ଦେଇ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଅସ୍ମିତାକୁ ବଞ୍ଚାଇ ରଖିଛି। ଜୟ କଳା, ଜୟ ଉତ୍କଳ ମାତା। ପୁଣି ଆପଣଙ୍କ ସମ୍ମୁଖରେ ଆପଣଙ୍କୁ ଭେଟ ହେବି ଆଗାମୀ ଅଧ୍ୟାୟରେ। ନମସ୍କାର।